ମୁଁ ଗୋଟିଏ ଆଳୁ ପୋଡ଼ା। ମୋତେ ଗରମ ଗରମ ଖାଇପାରିବେ, ଥଣ୍ଡା ଥଣ୍ଡା ବି ଖାଇପାରିବେ। ଆଜି ସଞ୍ଜରେ ପୋଡ଼ି କାଲି ସକାଳୁ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ମୁଁ କେତେ ସୁଆଦିଆ, ମୋତେ ଯେଉଁମାନେ ଖାଇଛନ୍ତି ସେମାନେ ଭଲରେ ଜାଣିଛନ୍ତି। ମୋର ଆଉ ଅଧିକ କିଛି କହିବାର ନାହିଁ। ସୋରିଷ ତେଲ ଟିକିଏ ପକେଇ ଲୁଣ ଲଙ୍କା ମନ୍ଥି ଦେଲେ, ଓଃ, କଂସାଏ ପଖାଳ ଉଡ଼ିଯିବ। ଆଉ ତା ସାଙ୍ଗରେ ଯଦି ବାଡ଼ି ଧନିଆ ପତ୍ର ଟିକେ ମନ୍ଥି ଦେବେ, ତାହେଲେ ଆଉ କ୍ୟାଁ କହୁଛ, ପାଗ ତ ଜମିଲା। ଆଉ ଯଦି କିଏ ସୁକୁମାରିଆ ଅଛି, ତାହେଲେ ବୋଉକୁ କହିବ, "ବୋଉ, ଯୋଡ଼େ ମିକ୍ସଚର ଦଉନୁ।" ଇଏ ଗଲା ଗୋଟିଏ ପାଗ। ମୋତେ ନେଇ ଆହୁରି ଅନେକ ପାଗ ଅଛି। ମୋତେ କାଠୁଲିଆ ଚକଟିକି ଖାଇପାରିବେ, ମୋତେ ଅଣପାଣି କରି ଖାଇପାରିବେ, ମୋତେ ବହଳିଆ ବି କରିପାରିବେ, ମୋତେ ବିନା ପାଣିରେ ପୁରା ଅଠାଳିଆ ବି ଚକଟି ପାରିବେ। ଖାଲି ସେତିକି ନୁହେଁ, ମୋତେ ରଡ଼ ନିଆଁରେ ଦରସିଝା କରି ମଧ୍ୟ ପୋଡ଼ି ପାରିବ। ତା ମଜା ଯିଏ ପାଇଛି, ସେ ମୋତେ କେବେ ବି ବେଶୀ ପୋଡ଼େନି। ମୋ ସାଥିରେ ମୋର ସାନ ଭାଇ ସାରୁ ପୋଡ଼ାକୁ ଯଦି ମିଶେଇବ, ଆମେ ଦୁଇ ଜଣ ମିଶି ଯେଉଁ ପାଗଟିଏ କରିଦେବୁ, ଖାଲି ତ ଭାତ ତଡ଼ିବ ଆଉ। ହେଲେ ମୋର ପ୍ରିୟ ଖାଦ୍ୟପ୍ରେମୀଗଣ, ଆଜିକାଲି କିନ୍ତୁ ମୋ ମନ ଭାରି ଦୁଃଖ। କାହିଁକି ଜାଣନ୍ତି? ମୁଁ ମୋତେ ଆଉ ଖୋଜି ପାଉନି। ଆଉ ସେ ଚୁଲି ନିଆଁ କାହିଁ ନା ସେ ପଖାଳ ଭାତ କାହିଁ? ମୁଁ ଏବେ ମୋତେ ଝୁରୁଛି। ମନେ ଅଛି, ଯେତେବେଳେ ଗାଁରେ ସମସ୍ତେ ଥିଲ, ବୋଉ କେମିତି ଦିନକ ଆଗରୁ ଚୁଲିରେ ଜଣ ଜଣକା ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଆଳୁ ପୋଡ଼ି ରଖୁଥିଲା। କିଏ ଝୋଳ କରି ଖାଉଥିଲ ତ ଆଉ କିଏ କାଠୁଲିଆ କରି ଖାଉଥିଲ। ମନେ ଅଛିଟି ନା ଭୁଲିଗଲଣି? ମୋ ସାଙ୍ଗରେ ଯଦି ମୋ ପଡ଼ିଶା ଘର ଭାଇ ବାଇଗଣ ପୋଡ଼ାକୁ ମିଶେଇ ଚକଟି ଦେବ ଆଉ ମସଲା ଘର ନାନୀ ରସୁଣକୁ ଟିକିଏ ମନ୍ଥି ଦେବ, ତାହେଲେ କେମିତି ବାସ୍ନା ହେବ? ମନେ ପଡ଼ୁଛି ନା ଭୁଲିଗଲ? ମୋ ସେ ଅତୀତର କାହାଣୀ ଯଦି କହିବି, ସତ କହୁଛି, ସେ କଥା ଭାରି ମନେ ପଡ଼ୁଛି। ଆଉ ଆଗକୁ କହୁନି, କହିଲେ ଏ କଥା ସରିବନି। ତାପରେ ମୋ ସାଙ୍ଗରେ ଟମାଟୋ ପୋଡ଼ା, ବଡ଼ି ଚୁରା, ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା, ଶିମ୍ବ ପୋଡ଼ା, ସମସ୍ତଙ୍କ କଥା ମନେ ପଡ଼ିବ। ମୋତେ ଯଦି ତମେମାନେ ପ୍ରକୃତରେ ମନେ ରଖିଛ, ତାହେଲେ ଥରେ ଚୁଲିରେ ପୋଡ଼ି ଖାଅ। ମୋତେ ଆଉ କେତେ ଗ୍ୟାସ୍ରେ ପୋଡ଼ିବ ଖାଲି ମନ ବୁଝେଇବାକୁ? ମୋ ଆତ୍ମକାହାଣୀ କହିବାକୁ ଯାଇ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲି। ଥାଉ, ଆଉ ବେଶୀ କିଛି କହୁନି। ଖାଲି ଏତିକି କହୁଛି, ପଖାଳ ଭାତକୁ ଆଳୁ ପୋଡ଼ା ଆମ ଓଡ଼ିଆ ଲୋକ କ'ଣ ସତରେ ଭୁଲିଯିବେ?